ନମସ୍କାର ବନ୍ଧୁଗଣ, ମୁଁ ଜୟରାମ ଦାସ। ଆପଣମାନେ ଦେଖୁଛନ୍ତି ଜୀବନ ଆଲୋକ ୟୁଟ୍ୟୁବ ଚ୍ୟାନେଲ। ଆଜିର ଭିଡ଼ିଓରେ ଜାଣିବା ରଥଯାତ୍ରା ଉପରେ, ରଥଯାତ୍ରା ବିଷୟରେ। ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା, ଯାହାକି ରଥଯାତ୍ରା ଆଜିର ଦିନରେ ପାଳନ କରନ୍ତି। ଏହି ରଥଯାତ୍ରାର ଅନ୍ୟ ନାମ କ'ଣ? ଏହି ତିନୋଟି ରଥକୁ ସର୍ବପ୍ରଥମେ କିଏ ନିର୍ମାଣ ହେଲା ପରେ ପ୍ରତିଷ୍ଠା କରିଥିଲେ? ଏହା ବ୍ୟତୀତ ଜଗନ୍ନାଥଙ୍କ ରଥର ନାମ କ'ଣ? ସୁଭଦ୍ରାଙ୍କ ରଥର ନାମ କ'ଣ? ବଳଭଦ୍ର ରଥର ନାମ କ'ଣ? ଆମେ ଆଜି ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଚର୍ଚ୍ଚା କରିବା। ଏହା ବ୍ୟତୀତ ରଥଯାତ୍ରା ଉପରେ କିଛି ବିଶେଷ ଗୁରୁତ୍ୱର ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହୁଏ, ଆପଣମାନଙ୍କୁ ପସନ୍ଦ ହୁଏ, ଆମ ଭିଡ଼ିଓ ଗୋଟିଏ ଲାଇକ୍ କରିବେ ଏବଂ ଆମ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥି ମେଳରେ ନିଶ୍ଚୟ ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା, ଆଜି ରଥଯାତ୍ରା, ଆଜି ଘୋଷଯାତ୍ରା। ଶ୍ରୀମନ୍ଦିରରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାପ୍ରଭୁଙ୍କ ନୀତିକାନ୍ତିମାନ ଚାଲୁଛି। ଠାକୁରଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ଭିଡ଼ ଲାଗିଛି। ଭକ୍ତମାନେ ଚାହିଁ ବସିଛନ୍ତି କେତେବେଳେ ଆମ ଜଗତର ନାଥ ଜଗନ୍ନାଥ ରଥରେ ବିଜେ କରିବେ, କେତେବେଳେ ଆମକୁ ଦର୍ଶନ ଦେବେ, କଳା ଠାକୁର ତାଙ୍କର ଆଶିଷ କେତେବେଳେ ଦେବେ। ଭକ୍ତମାନେ ଆବେଗଭରା କଣ୍ଠରେ ଡାକୁଛନ୍ତି, ହେ ଜଗନ୍ନାଥ, ହେ କମଳଲୋଚନ, ହେ ଲକ୍ଷ୍ମୀକାନ୍ତ, ଆମ ଡାକକୁ ଟିକେ ଶୁଣ, ଆମକୁ ଟିକେ ଆଶୀର୍ବାଦ ଦିଅ, ଆମ କଥା ଟିକେ ବୁଝ। ଭକ୍ତମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିପାରେ, ଏହି ମହାପ୍ରଭୁଙ୍କ ରଥ ନିର୍ମାଣ ପରେ କିଏ ଏହି ତିନୋଟି ରଥକୁ ପ୍ରତିଷ୍ଠା କରିଥିଲେ? ଏହାର ଉତ୍ତରଟି ହେବ ନାରଦ, ଯିଏକି ବ୍ରହ୍ମାଙ୍କ ପୁତ୍ର ନାରଦ ଏହି ତିନୋଟି ରଥକୁ ସେ ପ୍ରତିଷ୍ଠା କରିଥିଲେ। ଜଗନ୍ନାଥ ମହାପ୍ରଭୁଙ୍କ ରଥର ଉଚ୍ଚତା 42 ଫୁଟରୁ ଅଧିକ ଏବଂ ଏଥିରେ 16ଟି ଚକ ଲାଗିଛି, ଯାହାର ନାମ ନନ୍ଦିଘୋଷ। ଏହି ରଥଯାତ୍ରାକୁ କେହି କେହି ଭକ୍ତମାନେ ଘୋଷଯାତ୍ରା ବୋଲି କହିଥାନ୍ତି, ଆଉ କିଛି ଭକ୍ତମାନେ ଗୁଣ୍ଡିଚା ଯାତ୍ରା ନାମରେ ମଧ୍ୟ ଜାଣନ୍ତି। ଆଜ୍ଞା।
ଜଗନ୍ନାଥ ରଥରେ ତିଲକମୋହନ ଧ୍ୱଜ ଉଡ଼ୁଥାଏ, ଯାହାକି ତ୍ରିଲୋକ ଲୋକମାନଙ୍କର ମନ ମୋହିଥାଏ। ବଡ଼ଦାଣ୍ଡରେ ତିନୋଟି ରଥ ସଜା ହୋଇ ରହିଛି। ଜଗନ୍ନାଥଙ୍କ ରଥ ନନ୍ଦିଘୋଷ, ବଳଭଦ୍ର ମହାପ୍ରଭୁଙ୍କ ରଥର ନାମ ତାଳଧ୍ୱଜ, ମା ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ ନାମରେ ଭକ୍ତମାନେ ଜାଣନ୍ତି। ପ୍ରଥମେ ରଥରେ ସୁଦର୍ଶନ ମହାପ୍ରଭୁଙ୍କୁ ବିଜେ କରାଯାଏ, ତାପରେ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥ ମହାପ୍ରଭୁଙ୍କୁ ରଥରେ ବିଜେ କରାଯାଏ। ଆଜିର ଦିନରେ ଭକ୍ତମାନେ ରଥକୁ ଟାଣି ଟାଣି ମାଉସୀ ମାଆଙ୍କ ଘରକୁ ନେଇଯାଆନ୍ତି। ସେଠି ନଅ ଦିନ ପରେ ଜଗତର ନାଥ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ପୁଣି ଶ୍ରୀମନ୍ଦିରକୁ ଫେରନ୍ତି, ଯାହାକି ପରମ୍ପରା ଅନୁଯାୟୀ ଏହି ପର୍ବ ପ୍ରତିବର୍ଷ ପାଳନ କରାଯାଏ। ପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନେ ବଡ଼ଦାଣ୍ଡରେ ଚାହିଁ ବସିଛନ୍ତି, କେବେ ଆମ ପ୍ରଭୁ ରଥକୁ ଆସିବେ, କେବେ ଆମେ ଦର୍ଶନ କରିବୁ। ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାର କରାଯାଇଥିବା ଭିଡ଼ିଓଟି ଆପଣମାନଙ୍କୁ କେତେ ଦୂର ମନ ଛୁଆଁ ହୋଇପାରିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା କିମ୍ବା ଆପଣଙ୍କ ମନ ଛୁଆଁ ହୋଇପାରିଛି, ତେବେ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଏଭଳି ନଲେଜ୍ ବୁଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଫେର୍ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।